ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜଣେ ଭଲ ଅଲରାଉଣ୍ଡର ଏବଂ ଜଣେ ଭଲ ଅଧିନାୟକ ବୋଲି ଭାବୁଥାନ୍ତି, ତ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବା ଥିବା 3ଟି ଟି20 ମ୍ୟାଚ୍ରେ ଭାରତ ଦଳ ପାଇଁ ଅଧିନାୟକ କରିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦଳରେ କେ ଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି ଏବଂ ସୂର୍ଯ୍ୟ କୁମାର ଯାଦବଙ୍କୁ ଦଳରୁ ବାଦ କରାଯାଇଛି ଏବଂ ତାଙ୍କ ସ୍ଥାନରେ କେଉଁ କେଉଁ ଖେଳାଳିମାନଙ୍କୁ ଦଳରେ ସାମିଲ କରାଗଲା, ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ଆସନ୍ତା ଶୁକ୍ରବାର ଅର୍ଥାତ୍ ନଭେମ୍ବର 18ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବା ଥିବା ପ୍ରଥମ ଟି20 ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଜାଗାରେ ନିଜ କ୍ୟାରିୟରର ଦ୍ୱିତୀୟ ଏବଂ ଭାରତ ଦଳ ପାଇଁ ଦ୍ୱିତୀୟ ଥର ଅଧିନାୟକ କରିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଦଳରେ କେ ଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମାଙ୍କ ଜାଗାରେ ଶିଖର ଧୱନ, ଇଶାନ କିଷାନ, ଶ୍ରେୟସ ଆୟର ଏବଂ ଦୀପକ ହୁଡାଙ୍କୁ ଦଳରେ ସାମିଲ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବା ଥିବା ପ୍ରଥମ ଟି20 ମ୍ୟାଚ୍ ଭାରତୀୟ ସମୟ ହିସାବରେ ମଧ୍ୟାହ୍ନ 12 ଘଟିକା ସମୟରେ ଆରମ୍ଭ ହେବ ଏବଂ ଏହି ପ୍ରଥମ ଟି20 ମ୍ୟାଚ୍ ନ୍ୟୁଜିଲାଣ୍ଡର ୱେଲିଂଟନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ଅଛି। ଏବଂ କୁହାଯାଉଅଛି ଯେ ଭାରତ ଦଳ ପାଇଁ ଏହି ମ୍ୟାଚ୍ ଜିତିବା, ଅର୍ଥାତ୍ 3ଟି ଟି20 ଫର୍ମାଟ ବିଶିଷ୍ଟ ଏହି ଟି20 ସିରିଜକୁ ଜିତିବା ଭାରତ ଦଳ ପାଇଁ କଷ୍ଟକର ହେବ, କାରଣ ଦଳରେ ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ କେ ଏଲ୍ ରାହୁଲ ଦଳରୁ ବାହାରେ ଅଛନ୍ତି ଏବଂ ସେହିଭଳି ଭାରତର ବୋଲିଂ ଲାଇନରେ ମଧ୍ୟ ନୂଆ ଖେଳାଳିଙ୍କୁ ଦଳରେ ଖେଳିବାର ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଭାରତ ପ୍ରଥମ ଟି20 ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିବ କି ନାହିଁ, ଆପଣଙ୍କ ମତରେ ଗୋଟିଏ କମେଣ୍ଟ କରି ନିହାତି ଜଣାଇବେ।